ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ରହିଛି, କିନ୍ନରଙ୍କ ପାଖରୁ ମାଗି ନିଅନ୍ତୁ ଏହି ଜିନିଷ ଆଉ ସବୁବେଳେ ରହିବେ ଧନ ସମ୍ପତ୍ତି ଆପଣଙ୍କ ପାଖରେ। ତ ଆସନ୍ତୁ ଜାଣିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଯେ ତାଙ୍କ ପାଖରେ ସବୁବେଳେ ଟଙ୍କା ପଇସା ରହୁ ଆଉ କେବେ ବି ଖାଲି ନ ହଉ। କେତେବେଳେ କେବେ ବି ଏମିତି ସମୟ ଆସେ, ଆପଣଙ୍କ ପାଖରେ ପର୍ସ ମଧ୍ୟ ଖାଲି ହୋଇଥାଏ ଆଉ ମାସର ପ୍ରଥମ ଦିନରେ ଆପଣଙ୍କୁ ବହୁତ ଅଭାବ ଦେଖାଦିଏ। କିନ୍ନରଙ୍କ ପାଖରୁ ଆପଣ ମାଗି ନିଅନ୍ତୁ 1 ଟଙ୍କାର ଏକ କଏନ୍। ଆଉ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ କିନ୍ନରଙ୍କୁ ଦାନ ଦେବା ଦ୍ୱାରା ବହୁତ ମହତ୍ତ୍ୱପୂର୍ଣ୍ଣ କାମ ଆଉ ଏମାନଙ୍କର ଆଶୀର୍ବାଦ ମଣିଷକୁ ବିପଦରୁ ବଞ୍ଚିତ କରିଥାଏ। ଯଦି ଆପଣ ଟଙ୍କା ପଇସାରୁ ସମସ୍ୟାରୁ ବଞ୍ଚିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ପାଖରୁ 1 ଟଙ୍କାର କଏନ୍ ଫେରାଇ ନିଅନ୍ତୁ। ଯଦି ଆପଣଙ୍କୁ କିନ୍ନର 1 ଟଙ୍କାର କଏନ୍ ଖୁସିରେ ଫେରାଇ ଦିଏ, ତାହେଲେ ଆପଣ ଏହାକୁ ଏକ କନାରେ ବାନ୍ଧିକି ପର୍ସରେ ରଖନ୍ତୁ ଆଉ ନହେଲେ ଆଲମାରିରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଧନ ସମ୍ପତ୍ତି, ଦୁଃଖ ସବୁ ଶେଷ ହୋଇଯିବ। ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ବୋଲି କହିଥାନ୍ତି। ଆଉ ନହେଲେ ଆପଣଙ୍କ ପର୍ସରେ ଅଶ୍ୱତ୍ଥ ଗଛର ଏକ ପତ୍ରକୁ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ। ଆଉ ଗୋଟିଏ ଉପାୟ, ଅଶ୍ୱତ୍ଥ ଗଛ ପତ୍ରକୁ ନିଅନ୍ତୁ ଆଉ ଏହାକୁ ଏକ ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ। ଏହି ପତ୍ରରେ ଆପଣଙ୍କ ସିନ୍ଦୁରରେ ପତ୍ର ଉପରେ ଲେଖିଦିଅନ୍ତୁ ଶ୍ରୀ ଆଉ ଏହାକୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ ଆଉ ନିୟମିତ ବ୍ୟବଧାନରେ ଏହାକୁ ଚେଞ୍ଜ କରନ୍ତୁ। ଆଉ ଲକ୍ଷ୍ମୀ ପୂଜା ବେଳେ ପୂଜା କରିଥିବା ଚାଉଳ, ଏଥିମଧ୍ୟରୁ 21ଟି ଚାଉଳ ନେଇ ଏହାକୁ ଏକ କାଗଜରେ ପୁଡ଼ିଆ ବନାନ୍ତୁ ଆଉ ଏହାକୁ ଆପଣଙ୍କ ପର୍ସରେ ରଖନ୍ତୁ ଆଉ ଏହା ଆପଣଙ୍କୁ ବହୁତ ଫାଇଦା ଦେବ। ଆପଣଙ୍କ ପର୍ସ ଆଉ ଚାବି କେବେ ବି ଟେବୁଲ ଉପରେ ରଖନ୍ତୁ ନାହିଁ। ଏହା ଇଣ୍ଡିଆ ବାହାରେ ମଧ୍ୟ ମାନିଥାନ୍ତି ଯେ ଆପଣ ଏହାକୁ କେବେ ବି ଟେବୁଲ ଉପରେ ରଖନ୍ତୁ ନାହିଁ, ନହେଲେ ବହୁତ ଆପଣଙ୍କର ଧନ ସମ୍ପତ୍ତି ଘର ଅଭାବ ଦେଖାଦେବ। ଆଉ ଗୁରୁର, ଆପଣଙ୍କ ଯେଉଁ ଗୁରୁର ଫଟୋ ରଖିବା ଦ୍ୱାରା ପର୍ସରେ ଆପଣଙ୍କୁ କେବେ ହେଲେ ବି ଟଙ୍କା ପଇସାର କମି ଦେଖାଦେବ ନାହିଁ। ଆଜିର ଭିଡ଼ିଓ ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପ୍ରିୟମ୍ ଫ୍ରେଣ୍ଡସ୍।